ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ଆଦ୍ୟଶ୍ରଷ୍ଟା। ତାଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲାର ମଲ୍ଲିକାସପୁର ଗାଁରେ 1843 ମସିହାରେ। ସେ ହେଉଛନ୍ତି ରାଧାନାଥ ଯୁଗର ଲେଖକ। ସେ ଯୁଗର ଅନ୍ୟ ପ୍ରମୁଖ ସାହିତ୍ୟକାର ହେଲେ ରାଧାନାଥ ରାୟ, ଗଙ୍ଗାଧର ମେହେର ଓ ମଧୁସୂଦନ ରାଓ। ଫକୀରମୋହନଙ୍କ ସମସାମୟିକ ଅନ୍ୟାନ୍ୟ ଭାରତୀୟ ଭାଷାର ପ୍ରସିଦ୍ଧ ଲେଖକମାନେ ହେଲେ ହିନ୍ଦୀ ଓ ଉର୍ଦ୍ଦୁରେ ମୁନ୍ସି ପ୍ରେମଚାନ୍ଦ, ବଙ୍ଗଳା ଭାଷାରେ ରବୀନ୍ଦ୍ରନାଥ, ଆସାମୀୟ ଭାଷାରେ ଲକ୍ଷ୍ମୀକାନ୍ତ ବେଜବରୁଆ ଓ ମରାଠୀ ଭାଷାରେ ହରିନାରାୟଣ ଆପ୍ଟେ। ଫକୀରମୋହନ ପରିଣତ ବୟସ ମାନେ 54 ବର୍ଷ ବୟସରେ ପ୍ରଥମେ ଲେଖା ଆରମ୍ଭ କରିଥିଲେ। ତାଙ୍କର କିଛି କାଳଜୟୀ ଗଳ୍ପ ହେଲା ରେବତୀ, ଡାକମୁନ୍ସି, ସଭ୍ୟ ଜମିଦାର, ବଗୁଲା ବଗୁଲି ଓ ଅନେକ କିଛି। ତାଙ୍କର କିଛି ଉପନ୍ୟାସ ହେଲା 6 ମାଣ 8 ଗୁଣ୍ଠ, ଲଛମା ଓ ମାମୁ। ଆଜି ଶୁଣିବା ଫକୀରମୋହନଙ୍କ ବହୁ ଲୋକପ୍ରିୟ କାହାଣୀ ପେଟେଣ୍ଟ ମେଡ଼ିସିନ। ସାନ୍ତାଣୀଙ୍କର ଟାଣୁ ହୁକୁମ ଜାରି। ରାତି ତ ରାତି, ଦିନବେଳେ ବି ବାବୁ ଘରୁ ଗୋଡ଼ କାଢ଼ିପାରିବେ ନାହିଁ। କିଆଁ ଯିବ, କ'ଣ ଲୋଡ଼ା, ଯାହା କରିବାକୁ ହେବ ଘରେ ବସି କର, ଲେଖ ପଢ଼, ଖବରଦାର ବାହାରକୁ ବାହାରିବନି। ବାବୁଙ୍କ ନିହାତି କୁହାବୁଲା ଆକୁଳ ବିକୁଳର ହୁକୁମ ହୋଇଛି ସକାଳେ 5 ଘଣ୍ଟା ଲାଗି ଦାଣ୍ଡଦ୍ୱାର ପାଖ ସଡ଼କରେ ବୁଲିପାରିବେ, ତା ବି ବହୁତ ଦୂରକୁ ଯାଇପାରିବେନି। କବାଟ ଫାଙ୍କବାଟ ଅନେଇଲେ ଯେମିତି ଦିଶୁଥିବେ। ସକାଳ 7 ଅନ୍ଦାଜ ହେବ ବାବୁ ଚନ୍ଦ୍ରମଣି ପଟ୍ଟନାୟକ ଦାଣ୍ଡଦ୍ୱାର ଆଗ ସଡ଼କରେ ବୁଲୁଛନ୍ତି। ହଠାତ୍ ଅନେଇ ଦେଇ ଦେଖିଲେ 400-500 କଦମ ଦୂରରେ ଗୋଟେ ଲୋକ ଛିଡ଼ା ହେଇ ତାଙ୍କୁ ଏକ ଧ୍ୟାନରେ ଅନେଇଛି। ବାବୁଙ୍କ ନଜର ତାପରେ ଯେମିତି ପଡ଼ିଛି ସେ ହାତଠାରେ ଡାକିଲା। ବାବୁ ଭଲକରି ଅନେଇ ଦେଖିଲେ, ଓହୋ, ଏ ତ ସେଇ ଭଦ୍ରକିଆ ଟୋକାରେ। ମନ ଭିତରେ ଭାରି ଖୁସିଟାଏ ହୋଇଗଲେ। ପାଖକୁ ଆସିବା ଲାଗି ହାତ ଠାରିଦେଲେ। ଆପେ ବି ଆପଣା ଦୁଆରକୁ ଅନେଇ ଅନେଇ ଅଳ୍ପ ଅଳ୍ପ ଆଗେଇ ଯାଉଥାନ୍ତି। ଯେମିତି ସେ ଟୋକାର ଆଖପାଖ ହେଲେ ଦୁଆର ଆଡ଼କୁ ମୁହଁ କରି ପଛରୁ ଡେବିରି ହାତଟା ବଢ଼େଇଦେଲେ। ଟୋକାଟା ବାବୁଙ୍କ ହାତରେ ଚିଠି ଖଣ୍ଡେ ଚାକିଦେଇ ଝଟ୍ ଲେଉଟ ପଡ଼ି ପଳେଇଲା। ବାବୁ ଚିଠି ଖଣ୍ଡେ ମୁଠେଇ ଧରିଥାନ୍ତି, ସେତେବେଳେ ପଢ଼ିଲେନି। ଦୁଆର ପାଖେ ଆସି ଭଲକରି କବାଟ ଫାଙ୍କୁ ଅନେଇଲେ। ଚିଠି ଖଣ୍ଡେ ପଢ଼ି ଟିକି ଟିକି କରି ଛିଣ୍ଡେଇ ପକାଇ ପବନରେ ଉଡ଼େଇଦେଲେ। ଘର ଭିତରକୁ ଆସି ଖୁବ୍ ସ୍ନେହରେ ଖୁବ୍ କଅଁଳରେ ଡାକିଲେ, ଆଗୋ ଆଗୋ, ଶୁଣୁଛ ନା, ଟିକେ ଶୁଣିଗଲ। ଘର ଭିତରୁ ଗୋଟେ ଭାରି ଚଢ଼ା ଗଳା ଶୁଣିଲା, ଓହୋ, ଆଜି ଯେ ଭାରି ପ୍ରେମ ଡାକ, କଥା କ'ଣ, ମୋର ତ ଭାରି କପାଳ ଦେଖୁଛି, କ'ଣ କହୁଛ କହ। ବାବୁ କହିଲେ, ଶୁଣୁଛ, ଆଜିକି 4 ଦିନ ହେଲାଣି ରୋଜ ରୋଜ ରାତିରେ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ଦେହ ବଡ଼ ଝିମ୍ଝିମ୍ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ। ସାନ୍ତାଣୀ କହିଲେ, ହେଇ ହେଲା, ଆହୁରି ଗୋଟେ କ'ଣ ପ୍ରେମ ବାହାରିଲାଣି, ସେଇ ଯେ ଗଞ୍ଜେଇ ମଦ, ମଦ ତ ନିଆଁ ପାଉଁଶ ନିଶାଗୁଡ଼ା ଖାଇଥିଲ, ତାରି ଫିସାଦ, ନିଶାଗୁଡ଼ିକର କ'ଣ ଉଣା ଗୁଣ, ପୃଥିବୀ ଯାକର ବେମାରୀ ଦେହରେ, ଏଣେ 3 ଜାଗା ଚାକିରି ହେଲା ଗଲା, ଲୋକ ତ ଯେତକ ଛିଛାକର କରୁଛନ୍ତି, କେତେ ଟଙ୍କା ବରବାଦ କରିଦେଲ, ଗଲା ଯାଉ ଚାକିରି, ଯାଉ ଟଙ୍କା, ଯାହା ହେବାର ତ ହେଇଗଲା, ଏଣିକି ଦେହଟା ଭଲ ସୁଧରେ ଯାଉ। 4 ମାସ କାଳ ଜଗି ଜଗି ଟିକିଏ ଭଲ କରି ନିଶାଗୁଡ଼ାକ ଛାଡ଼ିଥିବାରୁ ଟିକିଏ ଭଲ ଥିଲ, ପୁଣି ତାହାରି କ'ଣ ପୁରୁଣା ଫିସାଦଟା ବାହାରିଲାଣି। ଚନ୍ଦ୍ରମଣି ବାବୁ କହିଲେ, ନାଇଁ ଗୋ ନାଇଁ, ସେ କଥା ନୁହେଁ ଯେ, ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସାଙ୍ଗେ ଭେଟ ହୋଇଥିଲା, ସେ ମୋ କୋଷ୍ଠୀ ଗଣି କହିଲେ ମୋର କଙ୍କଡ଼ା ରାଶିକୁ ବିଛା ରାଶି ଶନିସତ୍ତା ଲାଗିଛି, ଏଇଟା ତାରି ଫିସାଦ, ଟିକିଏ ପୁଣ୍ୟ କାର୍ଯ୍ୟ କରିଦେଲେ ସବୁ ଦୋଷ କଟିଯିବ। ସାନ୍ତାଣୀ କହିଲେ, କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନ କହିଗଲେ? ଚନ୍ଦ୍ରମଣି କହିଲେ, ମୁଁ 3 ଦିନ ଲାଗି ଯାଇ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରିରେ ଯେତେ ମହାଦେବ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବି, କିଛି ଟଙ୍କା ଘେନି ଯାଇଥିବି, ବ୍ରାହ୍ମଣମାନେ ଦେଲେ ସେମାନେ 100 ମାଠିଆ, ନା ନା 1000 କୁମ୍ଭ, ନାଇଁ ନାଇଁ 1000 କୁମ୍ଭ ପୂଜା କରିବେ, ସବୁ ଦୋଷ ସବୁ ଗ୍ରହ ଅବଳ ସବୁ ଏକାବେଳେ କଟିଯିବ, ଦେହ ଖୁବ୍ ଆଚ୍ଛା ହୋଇଯିବ, ଆଉ ନିଶା ଫିସା ଖାଇବାକୁ ମନ ବଳେଇବ ନାହିଁ। ସାନ୍ତାଣୀଙ୍କ ମନକୁ ଟିକିଏ କେମିତି ଧୋକା ଛୁଇଁଲା, କହିଲେ, ଖଡ଼ିରତ୍ନ ଆସିଥିଲେ, କାହିଁ ମୁଁ ତ ଶୁଣିଲିନି। ବାବୁ କହିଲେ, ନାଇଁ ନାଇଁ, ସେ ଆସିନାହାନ୍ତି, ତାଙ୍କ ପୁଅ ଆସିଥିଲା। ସାନ୍ତାଣୀ କହିଲେ, ତାଙ୍କର ପୁଅଟା କେଉଁଠୁ ଆସିଲା? ବାବୁ କହୁଛନ୍ତି, ଓ ନାଇଁ ନାଇଁ, ତାଙ୍କ ଚାକର ହାତରେ କହି ପଠାଇଥିଲେ। ସାନ୍ତାଣୀ ବାବୁଙ୍କୁ ମୁଁ ଭଲକରି ଅନେଇଲେ, ମନରେ କହିଲେ, ସବୁ ମିଛ, 3 ଦିନ ଲାଗି ଯାଇ କେଉଁଠି ମତୁଆଲାଙ୍କ ସାଙ୍ଗରେ ପଡ଼ି ମଦ ଖାଇବେ, ନହେଲେ ତେଲେଙ୍ଗା ବଜାର କାହା ଓଳିରେ ପଡ଼ିବେ, କେତେ ମୁସ୍କିଲ ଟିକିଏ ଭଲ ବାଟକୁ ଆଣିଛି, ନଜରରୁ ଉହାଡ଼ ହେଲେ କ'ଣ ବୋଲି କ'ଣ କରିପକାଇବେ। ଖୁବ୍ ଗୋଟା ପାଟିକିରି କହିଲେ, ନାଇଁ ନାଇଁ, ତୁମେ ଭୁବନେଶ୍ୱର କାହିଁ ଯାଇପାରିବନି, ଘରେ ବସ୍ଥା। ବାବୁ କହିଲେ, ହଁ ସତ ସତ ଠିକ୍ କହିଲ, କୁଆଡ଼େ 3 ଦିନ ଯାଏ ଯିବି, ଆଚ୍ଛା ମୁଁ ଶୁଣି ଭାବୁଛି ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜି ସଞ୍ଜି ଲଉଟି ଆସିବି। ସାନ୍ତାଣୀ କହିଲେ, ନା ନା, ତା ବି ହେବନି, ଆଚ୍ଛା ନହେଲା ନାଇଁ, ଗୋଟା କେତେ ଟଙ୍କା ଦେଇ କଟକ ସହର ଭିତରେ ଯେତେ ମହାଦେବ ମନ୍ଦିର ଅଛି ପୂଜା କରି ବାହାରି ଆସେ। ସାନ୍ତାଣୀ କହିଲେ, ଆଚ୍ଛା
ମକର ଆଉ କହ ଗୋଟେ ବଗି ଡାକି ଆଣୁ, ଦିହେଁ ଯାଇ ଠାକୁର ଦର୍ଶନ କରି ଆସିବା, ପୂଜା ବି ଦେବା। ବାବୁ ନିଶ୍ୱାସଟେ ପକାଇ ଚାଲିଗଲେ। ଗୋଟା ଜାଗାରେ ବସି ଟିକେ ଚିନ୍ତା କଲେ। ଆରେ ଭଲ ଫିକରଟାଏ ମନକୁ ଆସିଗଲା। ବାହା ବାହ, ଆଚ୍ଛା କଥା। ଆଗ ଶୁଣୁଛ, ମୋ ଦେହଟା ବି ଭଲ ନାହିଁ, ଚାରିଆଡ଼େ ବୁଲିଲେ ଫେରି କିଛି ଗୋଟେ ବେମାର ବାହାର ପଡ଼ିପାରେ। ଖଡ଼ିରତ୍ନ ଏକଥା ବି କହିଛନ୍ତି, କୁଆଡ଼େ ନଯାଇ ମହାଦେବଙ୍କୁ ଧାରଣା କଲେ ସବୁ ରୋଗ ଛାଡ଼ିଯିବ। ସେ କି ଧାରଣା ମ, କି ରକମ ଧାରଣା? ରକମ କ'ଣ କି, ଜ୍ୟୋତିଷ କହିଛନ୍ତି ପୁରା ପାଞ୍ଚ ପହର କାଳ, ଧର ପାଞ୍ଚ ପହର ହେଲେ ଯେତେବେଳକୁ ରାତି 9ଟା ଯାଏଁ ଖଣ୍ଡେ ବଡ଼ କମ୍ବଳ ଘୋଡ଼ି ହେଇ ମୁହଁ ମାଡ଼ି ଲମ୍ବେଇ ଶୋଇପଡ଼ିବେ। ଆଉ କିଛି କଥା ମନରେ ନକରି ପୃଥିବୀରେ ଯେତେ ଠାକୁର ଦେବତା ଅଛନ୍ତି ସମସ୍ତଙ୍କୁ ଧ୍ୟାନ କରୁଥିବେ। ସାନ୍ତାଣୀ କହିଲେ, ତାହେଲେ ସବୁ ଗ୍ରହ ଅବଳ କଟିଯିବ ତ? ବାବୁ ମନ ଭିତରେ ଖୁସିଟା ହେଇ କହିଲେ, ହଁ ହଁ, ଖଡ଼ିରତ୍ନ କହିଛନ୍ତି ବିଲକୁଲ ଗ୍ରହ ଅବଳ କଟିଯିବ। ସେ ଆହୁରି ବି ଗୋଟେ କଥା ବାରମ୍ବାର କହି ଯାଇଛନ୍ତି, 10ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡ ତଳେ ଦେଇଥିବ, ମାସକ ବାଦ ଦେହ ଭଲ ହୋଇଗଲେ ସେ ଟଙ୍କାରେ ଠାକୁର ପୂଜା, ବ୍ରାହ୍ମଣ ବୈଷ୍ଣବଙ୍କ ଭୋଜନ ଦିଆଯିବ। ସାନ୍ତାଣୀ କହିଲେ, ଆଜି କିଛି କ'ଣ ଖାଇବନି? ରାମ ରାମ, ଠାକୁର ଦେବତା ଧାନ ବେଳେ କ'ଣ କିଛି ଖାଆନ୍ତି? ଦିନଯାକ ଖାଡ଼ା ଉପାସ, ଟୋପାଏ ପାଣି ବିନା। ସାନ୍ତାଣୀ ନିଶ୍ୱାସଟା ପକାଇ କହିଲେ, ଆଚ୍ଛା ତେବେ ଧାରଣା ଦିଅ। ବାବୁ କହିଲେ, ଆଉ ଗୋଟେ କଥା, ଧାରଣା ଘର ଭିତରେ ହେବନି, ଥାନ ଲୋଡ଼ା, ଘରେ ଆଇଁଷ ରନ୍ଧାଯାଏ, ଧୂଆଁ ବୁଲି ଅପବିତ୍ର ହୋଇଯାଇଛି। ଆଉ ଦେବତା ତ ନୁହନ୍ତି, ହରପାର୍ବତୀଙ୍କ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀର ଘରଟି ଅଛି, ସେହି ଘରଟି ପବିତ୍ର, ସେ ଘର ନିରୋଳ ହେବ। ଖୁବ୍ ସାବଧାନ, ସେ ଘରେ ତିର୍ଲା ଲୋକ ଛାଇ ପଡ଼ିଲେ, ପାଟି ଶୁଭିଲେ ଧ୍ୟାନର ଫଳ ମିଳିବ ନାହିଁ, ସବୁ ଅକାରଣ ହୋଇଯିବ। ସାବଧାନ, ସେ ପ୍ରସ୍ତରେ କେହି ତିର୍ଲା ଛାଇ ପଡ଼ିବ ନାହିଁ, ପାଟି ବି ଶୁଭିବ ନାହିଁ। ସାନ୍ତାଣୀ ବାବୁଙ୍କ କଷ୍ଟ କଥା ମନେ ପକାଇ ଭାରି ମନ୍ଦ କରି ଘର ଭିତରକୁ ଚାଲିଗଲେ। ସେତିକିବେଳେ ରୋଷେଇ ବ୍ରାହ୍ମଣ ଆସି ପଚାରିଲା, ଆଜ୍ଞା ଆଜି ରୋଷେଇ କ'ଣ ହେବ? ସାନ୍ତାଣୀ କହିଲେ, ଆଜି ବାବୁଙ୍କର ଉପାସ, ମୁଁ ଆଉ କ'ଣ ଖାଇବି, ରୋଷେଇ ବା ସବୁ ବନ୍ଦ। ରୋଷେଇଆ ବ୍ରାହ୍ମଣ ଟିକେ ମୁର୍କି ହସ୍ତି ଚାଲିଗଲା। ମନରେ କଲା, ଆମ ସାନ୍ତାଣୀ ଗୋଟେ ଅଦ୍ଭୁତ ସ୍ତ୍ରୀ, ସ୍ୱାମୀ ଉପରେ ଭକ୍ତିର ସୀମା ନାହିଁ। ବାବୁ ଟିକେ ବାଧିକି ପଡ଼ିଲେ ଆପେ ନ ଖାଇ ନ ପିଇ ଦିନଯାକ ପାଖରେ ବସି ସେବା କରୁଥିବେ। ବାବୁଙ୍କର ଟିକେ ନିନ୍ଦା କଥା ଶୁଣିଲେ କାନ୍ଦି ପକାଇବେ, ଆଉ ରାଗିଲେ ତ ବାଡ଼ି ପଡ଼ୁ, ଛାଞ୍ଚୁଣି ପଡ଼ୁ, ଯାହା ହାତରେ ପଡ଼ୁ ବାଡ଼ିବାକୁ ଧାଇଁବେ, ଯେ ଯାବତ ଖରାପ କଥାରେ ଗାଳି ଦେବେ। ହେଲେ ସାନ୍ତାଣୀଟି ବଡ଼ ଭଲ, ବଡ଼ ଲୋକ ଘର ଝିଅ, ବଡ଼ ଲୋକ ବୋହୂ, ମନେ ବି ସେହିପରି ବଡ଼, ମାତ୍ର ଟିକେ ରାଗି, ମୁହଁଟା ଟିକେ ବଡ଼ କଡ଼ା। ବାବୁ ମକରା ଚାକର ଟୋକାକୁ ଦାଣ୍ଡ ପଟକୁ ଡାକି ଖୁବ୍ ତୁନ୍ତୁନି, ଖୁବ୍ ସାକୁଲେଇ ସାକୁଲେଇ କହିଲେ, ଶୁଣ ମକରୁ, ଗୋଟେ କାମ ପାଇଁ କରିବୁ, ଏ କମଳ ଖଣ୍ଡେ ଘୋଡ଼ି ହେଇ ଗମ୍ଭୀର ଭିତରେ କବାଟକୁ ଆଉ ଯେ ଶୋଇଥା, ରାତି ଘଡ଼ି ସରିକି ମୁଁ ଲେଉଟି ଆସିବି, ସେତେବେଳେ ଯାଏଁ ଶୋଇଥିବୁ, ଖବରଦାର ଘରୁ ବାହାରିବୁନି। ମକରା କହିଲା, ଆଜ୍ଞା ଆଜ୍ଞା, ନା ନା ମୁଁ ପାରିବିନି, ସାନ୍ତାଣୀ ଗାଳି ଦେବେ, ଭାରି ଖପା ହେବେ। ବାବୁ ଖପା ହେଇ କହିଲେ, ପାଜି ଦୁଷ୍ଟ ଭୂତ, ମୋ କଥା ଶୁଣିବୁନି, ଜାଣୁ ବାଡ଼େଇ ପକାଇବି। ଟିକେ ବାଦ କହିଲେ, ନାଇଁରେ ମକରୁ, ମୁଁ ତୁଚ୍ଛାଟା ଟାପରା କରୁଥିଲି ନା। ଦେଖ ମକରୁ, ତୁ କେନ୍ଦ୍ରାପଡ଼ା ମାମୁଁ ଘରକୁ ଯିବୁ ବୋଲି କହୁଥିଲୁ ନା, କାଲି ଯିବୁ, 4 ଦିନ ଛୁଟି ଥିଲି, ଏଇନେ 4ଟା ଟଙ୍କା ଖର୍ଚ୍ଚ କରିବୁ, ଆଉ ତୋର ପାଇଁ ଗୋଟେ ଅଙ୍ଗା ବି କିଣିଦେବି। ମକରୁ ଆଉ କିଛି କଥା ନ କହି କମଳ ଘୋଡ଼ି ଗମ୍ଭୀର ଭିତରେ ଧାରଣା ଦେଇ ଶୋଇଲା। ଏଣେ ସାନ୍ତାଣୀଙ୍କ ମନରେ ସୁଖ ନାହିଁ, ଗାଧେଇ ଆସି ଆପଣା ଶୋଇବା ଘରେ ଖଣ୍ଡେ ଆସନ ପାରି ବସିପଡ଼ିଲେ। ଯେତେ ଠାକୁର ଦେବତାଙ୍କ ନାମ ମନେ ପଡ଼ିଲା, ବାବୁଙ୍କ ଗ୍ରହ ଅବଳ ଶାନ୍ତି ପାଇଁ ପ୍ରାର୍ଥନା କଲେ। ଧବଳେଶ୍ୱରଙ୍କୁ ସହସ୍ର କୁମ୍ଭ ପଞ୍ଚାମୃତ ମାନିଲେ, ହେ ମା କଟକ ଚଣ୍ଡୀ, କାଳିଗଳରେ କାଳି ଠାକୁରାଣୀ, ବାବୁଙ୍କ ଦେହ ଭଲ ହୋଇଯାଉ, ମୁଁ ଦିହିଁକି 2 ଖଣ୍ଡ କଳା କସ୍ତା ଶାଢ଼ୀ, ଯୋଡ଼ାଏ କଳା ବୋଦା ବଳିଦେବି। ଏମିତି ଠାକୁର ଦେବତାଙ୍କୁ ଡାକୁ ଡାକୁ 3 ପହର ବିତିଗଲାଣି। ମନରେ କଲେ, ଧାନରୁ ଉଠି କ'ଣ ଖାଇବେ, ଅନ୍ନ ତ ଛୁଇଁବେ ନାହିଁ, ଫଳାହାର କରିବେ, ପାଚିଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜିଲ କରି ଘରେ ଥୋଇଦେଲେ। ଥରକୁ ଥର ବାହାର ଆଡ଼କୁ ଅନେଇକି ଚାହୁଁଛନ୍ତି, ଆଉ 2 ଦିଗଡ଼ି ଅଛି, ମଝି ବାହାର ଖରା ଚାଳି ଉପରକୁ ଉଠିଗଲାଣି, ହାତରେ ଆଉ କିଛି ପାଇଟି ନାହିଁ, ଘର ବାହାରେ ନହରପହର ହେଉଛନ୍ତି। ସନ୍ଧ୍ୟା ହେଇ ଆସିଲା, ଧୀରେ ଧୀରେ ଗମ୍ଭୀର ଦ୍ୱାର ପାଖକୁ ଗଲେ। ବାବୁ କହିଛନ୍ତି ତିର୍ଲା ଲୋକର ଛାଇ ପଡ଼ିବନି, ତଳେ ଚାରିପାଖକୁ ଅନେଇ ଦେଖିଲେ, ନାହିଁ ଛାଇ ତ ପଡ଼ିନି, କାଳେ ପାଟିରୁ କଥା ବାହାରି ପଡ଼ିବ। ଆପଣା ପଣତକାନି ପାଟିରେ ଜାକିଦେଲେ, ଅଳ୍ପ ଟିକିଏ କବାଟ ମିଲାଇଦେଲେ, ଘର ଭିତରଟା ଭଲ ଦିଶୁନି, ଅନ୍ଧାରିଆ। ବାବୁ ଧୀରସ୍ଥିର ହୋଇ ଧ୍ୟାନରେ ପଡ଼ିଛନ୍ତି, ହାଏ ହାଏ ବାବୁଙ୍କୁ କେତେ ବାଧୁଥିବ, ହେ ଠାକୁର ଦେବତାମାନେ ମୁଁ ବାବୁଙ୍କୁ ଭଲ କରିଦିଅ, ଦେବତାମାନେ ସତ ଅଛନ୍ତି, ଦୁଃଖର ଗୁହାରେ ଶୁଣନ୍ତି, ମୁଁ କେତେ ପ୍ରାର୍ଥନା କଲି ବାବୁଙ୍କୁ ନିଶାଖିଆ ଛଡ଼ାଇଦେଲେ, ମା କାଳି ଠାକୁରାଣୀ ବାବୁଙ୍କ ଦେହ ଭଲ କରିଦିଅ, ଗୋଟେ କାଳିଆ ବୋଦା ଆଉ ଗୋଟେ କାଳିଆ କୁକୁଡ଼ା ବଳିଦେବି। ଭୂଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଥର ଜୁହାର କଲେ। ତହିଁ ବାଦେ ଅଳ୍ପ ଦୁଆର ମେଲା କରି ଭିତରକୁ ଯେମିତି ଗୋଡ଼ ବଢ଼େଇ ଦେଇଛନ୍ତି, ଅନ୍ଧାରିଆ, କମଳ ଭଲକି ଦିଶୁନି, ଏକାବେଳକେ ବାବୁଙ୍କ ମୁଣ୍ଡରେ ଗୋଡ଼ ପଡ଼ିଗଲା।
ଜିଭ କାମୁଡ଼ି ପଛକୁ ନେଉଟି ପଡ଼ିଲେ କାନ୍ଦି ପକାଇଲେ ହାଏ ହାଏ ମୁଁ କେଡ଼େ ବଡ଼ ଅପରାଧ କଲି। ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ ଠାକୁର ଦେବତାଙ୍କ ଉଦ୍ଦେଶ୍ୟରେ ଢେର ଥର କ୍ଷମା ମାଗିଲେ। ତହିଁ ଉତାରେ ଧୀରେ ଧୀରେ ଭଲ କରି ଅନାଇ ଭିତରକୁ ଗଲେ। ବାବୁଙ୍କର ଦୁଇ ଗୋଡ଼ ତିନି ଥର ମୁଣ୍ଡରେ ଲଗାଇ ଜୁହାର କଲେ। ଜୁହାର କଲାବେଳେ କମ୍ବଳ ଗୋଟା ଯାକ ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କ ଗୋଡ଼ରୁ ହାତକୁ ଝାଳ ଲାଗିଲା। ହାଏ ହାଏ ବାବୁ ଝାଳରେ ବୁଡ଼ିଗଲେଣି। ପଣତକାନରେ ଗୋଡ଼ ପିଠି ଭଲ କରି ପୋଛିଦେଲେ। ମୁହଁ ପୋଛିବାକୁ ଯାଇ ଦେଖିଲେ ମୁଛ ହାତକୁ ଲାଗିଲାନି। ଏ କ'ଣ ବାବୁଙ୍କ ମୁଛ କାହିଁ? ଦୁଇ ଥର ଅଣ୍ଡାଳିଲେ, ତିନି ଥର ଅଣ୍ଡାଳିଲେ, ନାହିଁ ତ ମୁଛ ନାହିଁ। ଭାରି ସନ୍ଦେହ ହେଲା। କବାଟଟା ଭଲ କରି ମିଲେଇ ଦେଇ ଅନେଇଦେଲେ, କମ୍ବଳଟା ଟାଣି ପକାଇଲେ। ଭାରି ରାଗିଯାଇ ପଛକୁ ଡେଇଁ ପଡ଼ି ପାଟିକିରି କଲେ, ଡାଙ୍କୁଣୀ ଖିଆ ଅଳ୍ପ ଏସା ନଈ ଶୁଆ କିରେ ମକରା, ତୁ ଏଠି କିଆଁ ପଡ଼ୁଛୁ ରେ? ମକରା ଆଉ କ'ଣ କହିବ? ଚୋରଡ଼ ପରି ହାତ ଗୋଡ଼ ଯୋଡ଼ି କାନ୍ଥକୁ ଆଉଛି ତୁ ନେଇ ଛିଡ଼ା ହେଇଛି। ସାଆନ୍ତାଣୀ ଘଡ଼ିଏ ଯାକ ଗର୍ଜନ କରି ଥକି ପଡ଼ିଲେଣି। ତା ବାଦେ ମନରେ ବିଚାର କଲେ, ନା ନା ଗୋଳମାଳ କଲେ ଭଲ ହେବନି। ଅସଲ କଥାଟା କ'ଣ ବୁଝିବାକୁ ହେବ, ମକରାକୁ ସଲାରେ ରଖିବାକୁ ହେବ। ଧୀରେ ଧୀରେ କଅଁଳେଇ କଅଁଳେଇ କହିଲେ, ଆରେ ମକରୁ, ତୁ ମାମୁଁ ଘରକୁ ଯିବୁ କହୁଥିଲୁ ପରା, ଯା କାଲି ଯିବୁ। ଏଇନେ ଚାରିଟା ଟଙ୍କା ବାଟ ଖର୍ଚ୍ଚ କରିବୁ, ଖଜା କିଣି ଖାଇବୁ। କାଲି ତୋତେ ଗୋଟେ ମାଣିଆ ବନ୍ଧା ଯଥା ଦେବି, ପିନ୍ଧିବୁ। ଉଛୁଣି କିଛି ପାଟି କରନା, ଯା ରୋଷେଇ ଘର କଣରେ ତୁ ନେଇ ବସିଥିବୁ। ମକରା ମନରେ କ'ଣ ଭାବିଥିଲା ନା, ସାଆନ୍ତାଣୀ ତାକୁ ବାଡ଼େଇ ପକାଇବେ। ଇଏ କ'ଣ, ନଗଦ ସାଙ୍ଗେ ସାଙ୍ଗେ ଚାରିଟା ଟଙ୍କା, ପୁଣି ଯୋଡ଼ା ଲୁଗା ମିଳିବ। ଆନନ୍ଦରେ ତା ମନଟା ସମ୍ଭାଳି ପାରୁନି। ସାଆନ୍ତଙ୍କ ଟଙ୍କା ପୁଞ୍ଜାକ ଅଣ୍ଟରେ ଖୋଜିଥିଲା, କାଢ଼ି ଏ ଟଙ୍କା ସାଙ୍ଗେ ମିଳେଇ ଦେଇ ଦୁଇ ଥର ତିନି ଥର ଗଣିଲା। ଆଠ ଟଙ୍କା ଭଲ କରି ଅଣ୍ଟରେ ଖୋଜି ରୋଷେଇ ଘର କଣରେ ଲୁଚିଲା। ସାଆନ୍ତାଣୀ ଗମ୍ଭୀର ଭିତରେ ମକରା ଜାଗାରେ ଧାରଣା ଦେଇ ପଡ଼ି ରହିଲେ। ରାତି ପହରକ ସରିକି ଚନ୍ଦ୍ରମଣି ବାବୁ ତୁନି ତୁନି ଆସି ଗମ୍ଭୀର ଦୁଆରେ ପହଞ୍ଚିଲେ। ପୁରା ନିଶା, ଚାଲିଲା ବେଳେ ଗୋଡ଼ ଟଳି ଯାଉଛି, କଥା ଖନି ବଛି ଧଡ଼ କରି କବାଟଟା ମେଲେଇ ଦେଲେ। ମକରା ଧାରଣା ଦେଇ ପଡ଼ିଛି। ବାବୁ ଭାରି ଖୁସି ହୋଇ ନାଚି ନାଚି ଗୀତ ଆରମ୍ଭ କଲେ, ବାହ ବାହ ମଜାଦାର, ମଦ ଗଞ୍ଜା ଗୁଣ ଯିଏ ଜାଣେ ସେଇ ତ ସମଝଦାର। ଉଠ ଭାଇ ମକରୁ, ସାବାସ ମକରୁ, ମେରି ଦୋସ୍ତ ମକରାମ, ଶୁଣ ମକରା, ଉଠ ଉଠ, ଏଥର କେଉଁ ଶଳା ଶାଳୀକୁ ଡରେରେ ମକରା? ଆଜିକା ମଜା କଥା ତୋତେ କ'ଣ କହିବି, ତୋ ସାଆନ୍ତାଣୀ ପୋଇଲିଟା ଦୁଇ ମାସ ହେଲା ଅଟକେଇଛି, ପାଟି ପଡ଼ିଯାଇଥିଲା, ଦୁଇ ମାସର ମଜା ଦିନକେ ଫତେ। ଆରେ ସେ କ'ଣ ଆଜିକା କଥା, ତା ସାଙ୍ଗରେ ତିନି ବର୍ଷର ଦୋସ୍ତି ପ୍ରୀତି, ସେଇ ଯେ ଗୋପାଳ ବାବୁ ଦୁଆରକୁ ନାଚିବାକୁ ଆସିଥିଲା ସେଇଦିନର ଦୋସ୍ତି। ସାବାସ ମଜେଦାର, ତା ନାଁ କ'ଣ ଜାଣୁ? ତୋ ସାଆନ୍ତାଣୀ ନାଁଟା ହେଲା ସୁଲ ଚୁନା। ସୁଲ କ'ଣ ନା, ପୋଖରୀରେ ହୁଏ, ଚୁନା ଚକୁଳି ପିଠା ହୁଏ। ଛି ଛି ଛି, କି ଅପରଛନିଆ ନାଁରେ, ତା ନାଁ ଉସମାନ ତାରା। ବା ବା ମଜେଦାର, ଜିତେ ରହେ ମେରି ଉସମାନ ତାରା, ନାଁଟା ଯେମିତିକା ଗୁଣ ବି ସେଇ ରକମ, ଗୁଣ ତ ଗୁଣ ଉସମାନ ତାରା, କ୍ୟା ମଜେଦାର, ଦେଖ ତ ମକରାମ ତାର କେତେ ବୁଦ୍ଧି, କେତେ ମେହରବାନି, ପୁରୁଣା ଦୋସ୍ତି ଭୁଲି ପାରିନିରେ। କାଲି ଆସେ ଯେମିତି କଟକରେ ଗୋଡ଼ ଦେଇଛି, ମୋତେ ଡାକି ପଠେଇଛି, ମୁଁ ତ ତାକୁ ଦେଖି ନିଧି ପାଇଗଲି, ସେ ତ ଆନନ୍ଦରେ ହସି ହସି ଢଳି ପଡ଼ିଲା। ମୁଁ ବିଛଣାରେ ବସିକି ନାହିଁ, ଲାଗିଲା ମାଲର ଧୁମ୍, ସବୁ ଠିକ୍ଠାକ୍ ସଜିଲ କରି ରଖିଛି, ଟିପା ଗଞ୍ଜେଇ ମଦ ଥୁକା ମେରୁ ସବୁ ଠିକ୍, ଆଗ ଫିଟିଲା ମାଲ ବୋତଲ, ଆସ୍କାରମ୍ ନୁହେଁରେ, ଅସଲ ବିଲାତି ନମ୍ବର ୱାନ୍। ତୁ ଯେବେ ଗିଲାସେ ଟାଣି ଦିଅନ୍ତୁ, ଦେଖନ୍ତୁ ମଜା। ଆମେ ଦୁଇ ଜଣ ସଙ୍ଗେ ସଙ୍ଗେ ବୋତଲ ଖୋଲି ଖାଲି କରିଦେଲୁ, ଖାଲିର ତୁଚ୍ଛା ଟୋପାଏ ପାଣି ନାହିଁ। ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରେ ପୁରୀ ସରଭଜା କ୍ଷୀରି, ଆରେ ଛି ସେଗୁଡ଼ାକୁ ତ ବିରାଡ଼ି ଖାଏ। ସେ ଯେ କରିଥିଲା ଲୁଣିଆ ବୁଟ ଭଜା, ଶୁଖୁଆ ପୋଡ଼ା, ମାଲ ସାଙ୍ଗକୁ ମଜେଦାର, ପେଟେ ମାରିଦେଲି ଦେ ମଜେଦାର, ତୋ ସାଆନ୍ତାଣୀକୁ ଚିତା ଦେଇ କେମିତିକା ଦଶ ଟଙ୍କା ମାରି ନେଇଥିଲି, ସେସବୁ ମୌଜ ଜାଗାକୁ ତୁଚ୍ଛା ହାତରେ କିଏ ଯାଏ? ତା ଆଗରେ ଟଙ୍କା ଯେମିତି ଥୋଇଦେଇଛି, ଟିକେ ଚାହିଁ ଦେଇ ମୁହଁ ମୋଡ଼ିଦେଲା। ମୁଁ ହୁସିଆର ମଣିଷ, ତୋ ସାଆନ୍ତାଣୀ ପରେ କ'ଣ ହୁଣ୍ଡା? ଦେଖିପାରିଲି ପସନ୍ଦ ହେଲାନି, କେମିତି ପସନ୍ଦ ହେବ ରେ, ଦିନେ ରାତିରେ ମୁଜୁରା କଲେ ଶହ ଶହ ପାଏ, ମୁଁ କହି ଆସି କାଲି ଶହେ ଟଙ୍କା ଦେବି, ସେ ହସି ହସି କହିଲା ଟଙ୍କା କ'ଣ ହେବ, ତମେ ଆସିବ। ସତ ସତ ସେ କ'ଣ ଟଙ୍କା ଚାହେଁ? ଚାହେଁ ମୌଜ, ସେ ଟଙ୍କା ଚାହେଁ ନାହିଁ ରେ, ତାର କ'ଣ ଟଙ୍କାର ଅଭାବ, ହେଲେ ମୁଁ କ'ଣ ଅସତ୍ୟ ହେବି, ଜବାବ ଦେଇଛି ତ ଟଙ୍କା ଦେବି, ମରତ କି ବାତ ହାତୀ କା ଦାନ୍ତ, କାଲି ଟଙ୍କା ସେ କେଉଁଠୁ ଆଣିବି ଜାଣୁ? ହୋ ହୋ ହୋ, ବଡ଼ ମଜା, ତୋ ସାଆନ୍ତାଣୀ ନାଟବନ୍ଦୀ ଟଙ୍କା ସେ ସିନ୍ଦୁକରେ ରଖିଛି, ଗୋଟାଏ ଲୁହା କଣ୍ଟାରେ ସିନ୍ଦୁକଟା ଫିଟେଇ ଆଚ୍ଛା କରି ଚିତା ଦେବି, ଦୁଇ ତିନି ଥର ଟଙ୍କା ନେଲେଣି, ସାଆନ୍ତାଣୀର ବୋପା ତା ଗୋସେଇ ମୋପା କେହି ବି ବୁଝିପାରିବେନି, ସିନ୍ଦୁକରେ ଢେର ଟଙ୍କା ରଖିଛି, ମୋ ହାତ ପଡ଼ିଗଲେ କଟକର ଫାଙ୍କେ ମୌଜରେ ଭସାଇ ଦିଅନ୍ତି, ତୋ ସାଆନ୍ତାଣୀ ଯଦି ଗିଲାସେ ମଦ ଟାଣି ଦିଅନ୍ତା ବୁଝନ୍ତା କେଡ଼େ ମୌଜ, ସେ ମୌଜ ବୁଝିଛି ଉସମାନ ତାରା, ଏଇଟା କାଠ ମୂର୍ତ୍ତିଟା, ଆଜି ମାଲ ସାଙ୍ଗରେ ପେଟେ ଚାଟ ପକାଇଛି, ତୋ ସାଆନ୍ତାଣୀ ବାପ ଶଳା ବି ସାତ ଜନ୍ମରେ ଦେଖିନଥିବ। ସାଆନ୍ତାଣୀ କମ୍ବଳ ଖଣ୍ଡକ ପାଞ୍ଚ ହାତ ଦୂରକୁ ଫୋପାଡ଼ି ଦେଇ ଡେଇଁ ପଡ଼ିଲେ।
ଭାରି ଗୋଟାଏ ଗର୍ଜନ କରି କହିଲେ, କ'ଣ କହିଲୁ କ'ଣ କହିଲୁ ମଦୁଆ ଯୋଗନିଖିଆ, ମୋ ବାପ ତ ଶଳା, ଦିନଯାକ ଯାଏ କେଉଁଠି ପଡ଼ୁଥିଲୁ ରେ, ହୁଁ କ'ଣ ଉସ୍ମାନ ତାରା? ବାବୁ ତ ଡରରେ ଛାନିଆ ହୋଇଗଲେଣି, ଚଞ୍ଚଳ କହି ପକାଇଲେ, ନା ନା ମୁଁ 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 କାହିଁ ଯାଇନି, ନାହିଁ ଟିକିଏ ବାହାରକୁ ପ୍ରସାବ କରିବାକୁ ଯାଇଥିଲି, ତୁମ ରାଣ ମୋ ମୁଣ୍ଡ ଛୁଇଁଛି। ସାନ୍ତାଣୀଙ୍କ ତ କ୍ରୋଧରେ ଅଜ୍ଞାନ, ହଁ ରେ ମୋ ମୁଣ୍ଡ ଛୁଇଁଲୁ, ମୁଁ ମରିବାକୁ ଚାହୁଁଛୁ। ଘରେ ଗୋଟାଏ ଛାଞ୍ଚୁଣି ପଡ଼ିଥିଲା, ସେଇଟା ଧରି ଦେ ପ୍ରହାର ପ୍ରହାର, ମୁଣ୍ଡରେ ପିଠିରେ ହାତରେ ଯେଉଁଠି ବାଜୁ। ବାବୁ ସମ୍ଭାଳିଲେ ନାହିଁ, ଦୌଡ଼ ନିଶା ଝୁଙ୍କରେ ଗୋଡ଼ ଟଳମଳ ହେଉଛି, ଦୁଲଦାଲ ପଡ଼ିଗଲେ, ତା ଉପରେ ବି ପାଣି ଅସରା ପରି ଛାଞ୍ଚୁଣି ପଡ଼ୁଛି। ସାନ୍ତାଣୀ ଥକିଯିବାରୁ ଘର ଭିତରକୁ ଯାଇ ଭୂଇଁରେ ଲଟ୍ କରି ଶୋଇପଡ଼ିଲେ, ଆକୁଳ ହୋଇ କାନ୍ଦୁଛନ୍ତି। କାନ୍ଦୁ କାନ୍ଦୁ କେତେ ଠାକୁର ଦେବତା ମନେ ପଡ଼ିଲେ, ସମସ୍ତଙ୍କୁ ଡାକି କ୍ଷମା ମାଗିଲେ, ହେ ଠାକୁର ଦେବତାମାନେ ମୋତେ କ୍ଷମା କର, ମୋ ଦେବତା ସ୍ୱାମୀଙ୍କୁ ବାଡ଼େଇଛି, ବଡ଼ ଅପରାଧ କରିଛି, ଦୋଷ କ୍ଷମା କର, ଆଉ ମୋ ସ୍ୱାମୀଙ୍କୁ ସୁବୁଦ୍ଧି ଦିଅ। ରାତି ପାଇଗଲାଣି, ସାନ୍ତାଣୀଙ୍କ ରାଗଟା ବି ଚାଲିଗଲାଣି, ବାବୁ ବି ଠା ହିଁ ଭୂମିରେ ପଡ଼ିଛନ୍ତି, ନିଶା ଛାଡ଼ିଗଲାଣି, ସକାଳେ ଶୀତଳ ପବନ ଲାଗି ଭାରି ନିଦଟା ହୋଇଛି, ଘଡ଼ ଘଡ଼ କରି ନାକ ଡାକୁଛି। ସାନ୍ତାଣୀ ଅନେଇଦେଲେ, ପିଠି ହାତ ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲି ଯାଇଛି, ଗୋଟାଏ ଗୋଟାଏ ଜାଗାରେ ରକ୍ତ ବୋହି ଶୁଖିଗଲାଣି। ଏସବୁ ଦେଖି ଭାରି ଆକୁଳରେ କାନ୍ଦିଲେ, ହାଏ ମୁଁ କ'ଣ କଲି, ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି, ହାଏ ହାଏ ମୋ ଦଶା କ'ଣ ହେବ। ଆଉ ଥରେ ଡାକିଲେ, ଠାକୁର ଦେବତାମାନେ ମୋ ଦୋଷ କ୍ଷମା କର, ଝରଝର ହୋଇ ଦୁଇ ଆଖିରୁ ଦୁଇଧାର ବୋହିଯାଉଛି। ଗିନାଏ ରାଶି ତେଲ ଆଣି ପୁରା ଜାଗାମାନଙ୍କରେ ଧୀରେ ଧୀରେ ଘଷିଦେଲେ, ଆଉ ଗିନାଏ ତେଲ ଆଣି ଦେହଚାକୁ ଲଗାଇଦେଲେ। ଦିନ ଦୁଇ ଘଡ଼ିକି ସରିକି ବାବୁଙ୍କୁ ନିଦ ଭାଙ୍ଗିଲା, ଟିକିଏ ଅନେଇଦେଲେ, ସାନ୍ତାଣୀ ପାଖରେ ବସୁଛନ୍ତି, ମନରେ ଭାରି ଗୋଟାଏ ଡର ପଶିଗଲା, କେଜାଣି ଆଉ ଥରେ ବା ଛାଞ୍ଚୁଣି ବାଡ଼େଇ ପକାଇବେ, ଆଉ ନିଦ ତ ନାହିଁ, ଆଖି ବୁଜି ଗାଲେଇ ପଡ଼ିଥାନ୍ତି। ଆଉ ଥରେ ଧୀରେ ଧୀରେ ଅନେଇ ଦେଖିଲେ, ସାନ୍ତାଣୀଙ୍କ ରାଗର ଚିହ୍ନ ନାହିଁ, ଦୁଇ ଆଖିରୁ ଦୁଇଟା ଧାରା ବୋହିଯାଉଛି, ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ସାନ୍ତାଣୀ ବୁଝିପାରିଲେ ବାବୁଙ୍କୁ ନିଦ ଭାଙ୍ଗିଲାଣି, ଚାରି ମେଠିଆ ଜଳ ଅଣେଇ ଶୋଇବା ଜାଗାରେ ଥୋଇଦେଲେ, ବାବୁଙ୍କ ହାତରେ ଉଠାଇ ବସାଇଲେ, ମୁଣ୍ଡରେ ଦେହରେ ଜଳ ଢାଳି ଭଲ କରି ସ୍ନାନ କରାଇଦେଲେ। ବାବୁଙ୍କର ନିଶାର ଖଉରିରେ ଦେହଟା ଜଳୁଥିଲା, ଜଳ ପଡ଼ି ବଡ଼ ଆରାମ ଲାଗୁଥାଏ, ଆଖି ବୁଜି ଠାକୁରଟି ପରି ଧୀର ହୋଇ ବସିଥାନ୍ତି। ସାନ୍ତାଣୀ ଶୁଖିଲା ଲୁଗା ପିନ୍ଧାଇଦେଲେ, ରୋଷେଇ ଭାତ ପରିସ୍ଥିଲା, ସାନ୍ତାଣୀଙ୍କ ବଳେଇ ବଳେଇ ଦୁଇଟା ଭୋଜନ କରାଇଦେଲେ, ତହିବାଦ ଭଲ କରି ସେଜରେ ପାରି ବାବୁଙ୍କୁ ଶୁଆଇଦେଲେ। କାଲିଠାରୁ ସାନ୍ତାଣୀଙ୍କର ଉପାସ, ଆଜି ବି ଜଳସ୍ପର୍ଶ ନାହିଁ, ସ୍ୱାମୀଙ୍କ ଗୋଡ଼ତଳେ ବସି ହାତ ବୁଲାଉଛନ୍ତି, ଦିନଯାକ ଆଖିରୁ ପାଣି ଶୁଖିବାକୁ ନାହିଁ, ମନ ଭିତରେ ଠାକୁର ଦେବତାଙ୍କୁ ଡାକୁଛନ୍ତି, ହେ ପ୍ରଭୁ ମୋ ଦୋଷ କ୍ଷମା କର, ମୋ ସ୍ୱାମୀଙ୍କୁ ସୁବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହା ମୁହଁରୁ କଥା ବାହାରିନି, ଘରେ ଚାକର ଚାକରଣୀ ମଧ୍ୟ ସମସ୍ତେ ତୁନ୍ତାନି, ସ୍ୱାମୀ ସ୍ତ୍ରୀ କେହି କାହାରି ମୁହଁକୁ ଲାଜରେ ଭରସେ ଚାହିଁପାରୁନାହାନ୍ତି, ପରସ୍ପର ଦୁହେଁ ଆପଣ ଆପଣଙ୍କୁ ଅପରାଧୀମଣି ମନତୁଷ୍ଟି ପାଇଁ ସାଧ୍ୟାନୁସାରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ଭିତରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ଗୋରକ୍ତ ବିଷ୍ଠା, ଦୁଇ ମାସ ଗଲା, ଚାରି ମାସ ଗଲା, ଛଅ ମାସ ବି ହେଲାଣି, ସାହି ପଡ଼ିଶା ଜ୍ଞାତି ବନ୍ଧୁ ବାନ୍ଧବମାନେ ଦେଖିଲେ ଚନ୍ଦ୍ରମଣିଙ୍କ ଘରେ ରୋଜ ସକାଳେ ଯେ ଦୁଇ ଜଣଙ୍କ ଭିତରେ ଭଟଭଟ ଲାଗିଥାଏ, କିଛି ଶୁଣାଶୁଣି ନାହିଁ, ଦୁଇ ଜଣ ଏକା ଜାଗାରେ ବସି ହସଖୁସି କଥାବାର୍ତ୍ତା ହୁଅନ୍ତି, ବହି ପଢ଼ନ୍ତି, ଉତ୍କଳ ସାହିତ୍ୟ, ମୁକୁର, ଦୀପିକା ଖବରକାଗଜ ପଢ଼ନ୍ତି। ବାବୁ ହ୍ୟାଣ୍ଡନୋଟ୍ରେ ଢେର ଟଙ୍କା ଦେଣ କରି ପକାଇଥିଲେ, ବର୍ଷଟା ଭିତରେ ଅଧା ଅଧି ଶୁଝିଗଲାଣି, ବାବୁ ଘରୁ ବାହାରନ୍ତି ନାହିଁ, କେଉଁ ଜାଗାକୁ ନାଟ ତାମସା ନିମନ୍ତ୍ରଣ ଆସିଲେ ସାନ୍ତାଣୀ ହେଣ୍ଟାରିଲେ ପିଲାପିଲି କଲେ ସେ ବାହାରୁନାହାନ୍ତି। ଦିନେ ଦିନେ ସଞ୍ଜବେଳେ ଦୁଇ ଜଣ ବଗିଟିରେ ବସି ସହର ଯାକ ବୁଲି ଆସନ୍ତି, ସହର ଲୋକେ ସାଙ୍ଗସୁଙ୍ଗା ବାବୁମାନେ ଦେଖି ଆଶ୍ଚର୍ଯ୍ୟ, ଆରେ କଥା କ'ଣ, ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକ ମାଷ୍ଟର ରଖି ବାବୁଙ୍କୁ ପଢ଼ାଉଥିଲେ, ସ୍କୁଲରେ ବି ପଢ଼ୁଥାନ୍ତି, ଏତେ ପଢ଼ିଲେ କ'ଣ ହେଲା, ବଦସଙ୍ଗରେ ପଡ଼ି ଭାରି ନିଶାକର ହୋଇଗଲେ, କେବଳ ଦିନ ରାତି ବଦଖିଆଲି, ଚରିତ୍ର ଏକାବେଳକି ଗଲା, ରାତି ଯାକ ମନ୍ଦ ଜାଗାମାନଙ୍କ ବୁଲାବୁଲି, ଯେତେ ମତୁଆଲା ମନ୍ଦ ଲୋକ ସାଙ୍ଗ, ଭଲ ଲୋକରେ ପାଞ୍ଚ ଜଣ କହିଲେ ପୁଅ ବିବାହ ହେଲେ ଚରିତ୍ର ବଦଳିଯିବ, ରାମକୃଷ୍ଣ ମହାନ୍ତିଙ୍କ ଗୋଟିଏ ଝିଅ, ପରମା ସୁନ୍ଦରୀ, ଖୁବ୍ ଗୁଣବତୀ, ଜମିଦାର ବାବୁ ତାକୁ ବୋହୁ କରି ଆଣିଲେ, ତେବେ ବି ପୁଅ ସୁଧୁରିଲେ ନାହିଁ, ଘରୁ ମାଲମତା ନଗଦ ଟଙ୍କା ଚୋରି କରି ଉଡ଼ାଏ, ଦେଣା ପାଞ୍ଚ ଟଙ୍କା ନେଇ କୋଡ଼ିଏ ଟଙ୍କା ହ୍ୟାଣ୍ଡନୋଟ୍ ଲେଖିଦିଏ, ଏଣେ ଘର କଥା ଜମିଦାରୀ କଥା କିଛି ବୁଝିବାକୁ ନାହିଁ, ଜମିଦାର ବାବୁ ଦେଖିଲେ ଆଉ ହେବନି, କୁଳାଙ୍ଗାରଟା ବିଶେଷ ସମ୍ପତ୍ତି ସବୁ ଉଡ଼େଇଦେବ, ବହୁ ଶ୍ରୀମତୀ ସୁଲୋଚନା ଦେଇ ନାମରେ ଚଳାଚଳ ସମସ୍ତ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି। ବାପା ଯେତେ ବୁଝାଇଥିଲେ, ଶ୍ୱଶୁର ଆସି ଯେତେ ବୁଝାଇଲେ ବି କାହିଁରେ କିଛି ହେଇନଥିଲା, ହଠାତ୍ ରାତିକ ଭିତରେ ଏଡ଼େ ଭଲ ଲୋକ ପାଲଟିଗଲେ କେମିତି, ଗୋପୀବାବୁ ଜଣେ ମସ୍କରିଆ ଭଳିଆ ଲୋକ, ହସି ହସି କହିଲେ ସେଦିନ ରାତିରେ ସାନ୍ତାଣୀ ଯେ ଅର୍ଦ୍ଦାଳିଆ ଛାଞ୍ଚୁଣି ବୃଷ୍ଟି କରିଥିଲେ, ଏଇଟା ତାହାରି ଫଳ, ନିଶା ବଦଖିଆଲ ଯେତେ ଉତ୍କଟ ରୋଗ, ଛାଞ୍ଚୁଣି ପ୍ରହାର ଔଷଧରେ ସବୁ ଛାଡ଼େ। ଶାମଗନ ବାବୁ ହସି ହସି କହିଲେ, କାହିଁ ବୈଦ୍ୟଶାସ୍ତ୍ର ଡାକ୍ତରୀ କିତାବରେ କାହିଁ ଏ ରୋଗର ଔଷଧର ବ୍ୟବସ୍ଥା ତ ନାହିଁ। ଗୋପୀବାବୁ କହିଲେ, ଆରେ ତୁମେ ବୁଝିଲନି, ଏଇଟା ହେଲା ସାନ୍ତାଣୀଙ୍କ ଆବିଷ୍କାର, ପେଟେଣ୍ଟ ମେଡ଼ିସିନ, ପୂର୍ବ ଦୁଷ୍କୃତି ହେତୁ ଯଦି କୌଣସି ସୁନ୍ଦରୀଙ୍କର ସେ ଅର୍ଥାତ୍ ସେମାନେ ଯଦି ଏପରି ରୋଗଗ୍ରସ୍ତ ହୋଇଥାନ୍ତି, ଲେଖକଙ୍କର ବିନୟ ନିବେଦନ, ଏହି ପେଟେଣ୍ଟ ମେଡ଼ିସିନଟା ଥରେ ପ୍ରୟୋଗପୂର୍ବକ ପରୀକ୍ଷା କରି ଦେଖିବେ। ଏତିକି ଥିଲା ଆଜିର କାହାଣୀ।